ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରିଛି ମୋ ଚ୍ୟାନେଲକୁ କେତେ ଜଣା ଆମ ପରମ୍ପରା। ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। କଥାରେ ଅଛି, ଶୋଇଲା ପୁଅର ଡ୍ୟାସ୍ ନାହିଁ। ଶୂନ୍ୟ ସ୍ଥାନ ପୂରଣ କରନ୍ତୁ। ଅପସନ୍ସ ହେଉଛି, 1 ନିଦ ନାହିଁ, 2 ସମ୍ମାନ ନାହିଁ, 3 ଭାଗ ନାହିଁ, ଅପସନ୍ 4 ଘର ନାହିଁ। ଉତ୍ତର ହେଉଛି ଅପସନ୍ 3 ଭାଗ ନାହିଁ। ଏହାର ଅର୍ଥ ହେଉଛି ନିଜର ଅଧିକାର ପାଇବା ପାଇଁ ମଧ୍ୟ ଚେଷ୍ଟା କରିବାକୁ ପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ଚକ୍ରପାଣି କେଉଁ ଦେବତାଙ୍କ ଅନ୍ୟ ନାମ? ଅପସନ୍ସ ହେଉଛି, 1 ଗଣେଶ, 2 ନାରାୟଣ, 3 ଶିବ, 4 ବ୍ରହ୍ମା। ଉତ୍ତର ହେଉଛି ଅପସନ୍ 2 ନାରାୟଣ। ନାରାୟଣ ଦେବତା ତାମିଲନାଡୁର କୁମ୍ଭକୋନମଠାରେ ଚକ୍ରପାଣି ନାମରେ ପୂଜା ପାଉଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଶ୍ରାବଣ ମାସ ଶୁକ୍ଳପକ୍ଷ ପଞ୍ଚମୀକୁ ଆଉ କେଉଁ ପଞ୍ଚମୀ କୁହାଯାଏ? ଅପସନ୍ସ ହେଉଛି, 1 ନାଗପଞ୍ଚମୀ, 2 ଶ୍ରୀପଞ୍ଚମୀ, 3 ଲାଭ ପଞ୍ଚମୀ, ଅପସନ୍ 4 ଘୋଟକ ପଞ୍ଚମୀ। ଉତ୍ତର ହେଉଛି ଅପସନ୍ 1 ନାଗପଞ୍ଚମୀ। ଏହି ଦିନରେ ନାଗଦେବତାଙ୍କ ପୂଜାର୍ଚ୍ଚନା କରିବାର ପରମ୍ପରା ରହିଛି। ଏହାଦ୍ୱାରା କାଳସର୍ପ ଦୋଷର ନିବାରଣ ହେବାର ବିଶ୍ୱାସ ଅଛି। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥଙ୍କ ଦୁଇ ଦ୍ୱାରପାଳଙ୍କ ନାମ କ'ଣ? ଅପସନ୍ସ ହେଉଛି, 1 ଅଶିଷ୍ଟ ବିଶିଷ୍ଟ, 2 ଲୟ ବିଲୟ, ଅପସନ୍ 3 ଜୟ ବିଜୟ, 4 ଅମୟ ବିମୟ। ଉତ୍ତର ହେଉଛି ଅପସନ୍ 3 ଜୟ ବିଜୟ। ପରବର୍ତ୍ତୀ ପ୍ରଶ୍ନ, ଏମାନଙ୍କ ମଧ୍ୟରୁ କେଉଁ ପର୍ବ ଭାଦ୍ରବ ମାସରେ ପଡ଼େ ନାହିଁ? ଅପସନ୍ସ ହେଉଛି, 1 ଗୌରୀ ବ୍ରତ, 2 ଗର୍ଭଣା ସଂକ୍ରାନ୍ତି, 3 ଅନନ୍ତ ବ୍ରତ, 4 ସୁନିଆ। ଉତ୍ତର ହେଉଛି ଅପସନ୍ 2 ଗର୍ଭଣା ସଂକ୍ରାନ୍ତି। ଗର୍ଭଣା ସଂକ୍ରାନ୍ତି କୃଷକମାନଙ୍କର ଏକ ଶ୍ରେଷ୍ଠ ପର୍ବ। ଏହି ସଂକ୍ରାନ୍ତି କେତେବେଳେ ଆଶ୍ୱିନ ମାସରେ ପଡ଼େ ତ କେତେବେଳେ କାର୍ତ୍ତିକ ମାସରେ ପଡ଼େ। ଏହି ଦିନ ଧାନ ଗଛମାନଙ୍କୁ ପୂଜା କରାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମାସରେ ଭକ୍ତମାନେ ଜଳ ଭାର ନେଇ ଶିବଙ୍କୁ ଅଭିଷେକ କରନ୍ତି? ଅପସନ୍ସ ହେଉଛି, 1 ଶ୍ରାବଣ, 2 ଜ୍ୟେଷ୍ଠ, 3 ଆଶ୍ୱିନ, 4 ଫାଲ୍ଗୁନ ମାସ। ଉତ୍ତର ହେଉଛି ଅପସନ୍ 1 ଶ୍ରାବଣ ମାସ। ବିଶ୍ୱାସ ଅଛି, ଶ୍ରାବଣ ମାସରେ ଶିବଙ୍କୁ ମନାସି ଶିବଲିଙ୍ଗରେ ଜଳ ଢାଳିଲେ ଭକ୍ତର ମନସ୍କାମନା ପୂରଣ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଚାଳ ଘରେ କାନ୍ଥ ଉପରେ କାଠ, ବାଉଁଶ ଓ ମାଟିରେ ତିଆରି ଛାତକୁ କ'ଣ କୁହାଯାଏ? ଅପସନ୍ସ ହେଉଛି, 1 ସଙ୍ଗା, 2 ଭାଡ଼ି, 3 ଦଲମ, ଅପସନ୍ 4 ଆଟୁ। ଉତ୍ତର ହେଉଛି ଅପସନ୍ 4 ଆଟୁ। ଗାଁ ଗହଳିମାନଙ୍କରେ ଘର ଚଳନି ଜିନିଷ ବା ବଡ଼ ବଡ଼ ହାଣ୍ଡି ହେଉ, ଏହି ସବୁ ଜିନିଷ ଆଟୁ ଉପରେ ରଖନ୍ତି। ଏହି ଆଟୁ କାଠ, ବାଉଁଶ ଏବଂ ମାଟି ଦ୍ୱାରା ତିଆରି ଏକ ମଜବୁତ ଛାତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଶରୀରର କେଉଁ ଭାଗକୁ ଅଙ୍କ କୁହାଯାଏ? ଅପସନ୍ସ ହେଉଛି, 1 ମୁଣ୍ଡରୁ କାନ୍ଧ, 2 ଆଣ୍ଠୁରୁ ପାଦ, 3 ଦୁଇ ହାତ, ଅପସନ୍ 4 କୋଳ। ଉତ୍ତର ହେଉଛି ଅପସନ୍ 4 କୋଳ। ପରବର୍ତ୍ତୀ ପ୍ରଶ୍ନ, ନୈଋତ କ'ଣ? ଅପସନ୍ସ ହେଉଛି, 1 ରାଶି, 2 ନକ୍ଷତ୍ର, 3 ଦିଗ, ଅପସନ୍ 4 କୋଣ। ଉତ୍ତର ହେଉଛି ଅପସନ୍ 4 କୋଣ। ଦକ୍ଷିଣ ଏବଂ ପଶ୍ଚିମରେ ଯେଉଁ କୋଣ ପଡ଼େ, ତାକୁ ନୈଋତ କୋଣ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ମାସ ଗଣନାରେ ଏକାଦଶ ମାସଟି କେଉଁଟି? ଅପସନ୍ସ ହେଉଛି, 1 ଜ୍ୟେଷ୍ଠ, 2 ଫାଲ୍ଗୁନ, 3 ଚୈତ୍ର, ଅପସନ୍ 4 ମାର୍ଗଶିର। ଉତ୍ତର ହେଉଛି ଅପସନ୍ 2 ଫାଲ୍ଗୁନ। ପରବର୍ତ୍ତୀ ପ୍ରଶ୍ନ, ଖାଦ୍ୟ ଜିନିଷକୁ ବିଲେଇ ବା ମୂଷାଙ୍କ ଠାରୁ ରକ୍ଷା କରିବା ପାଇଁ ତାକୁ ଝୁଲେଇ ରଖିବା ପାଇଁ ଦଉଡ଼ିରେ ତିଆରି ହୋଇଥିବା ଆଧାରକୁ କ'ଣ କୁହାଯାଏ? ଅପସନ୍ସ ହେଉଛି, 1 ଘଡ଼ି, 2 ଶିକା, 3 କୋରେଇ, ଅପସନ୍ 4 ସରେଇ। ଉତ୍ତର ହେଉଛି ଅପସନ୍ 2 ଶିକା। ଗାଁମାନଙ୍କରେ ଦଉଡ଼ିରେ ଶିକାରେ ତିଆରି ହୋଇ ଠେକିରେ ବନ୍ଧାଯାଏ। ସେଇ ଠେକିରେ ଖାଦ୍ୟ ଜିନିଷକୁ ରଖାଯାଏ। ଭିଡ଼ିଓଟି ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାକି ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।